ଯାଜପୁର ଜିଲ୍ଲା ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଧର୍ମଶାଳା ଖୋଜ ସାମାଜିକ ଅନୁଷ୍ଠାନ ଦ୍ୱାରା ଏକ ବୈଠକ ହୋଇଯାଇଛି। ଏହି ବୈଠକଟିକୁ ପରିଚାଳନା କରିଥିଲେ ବାବା ନାଗେଶ୍ୱର ବେହେରା। ସଭାପତିତ୍ୱ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନିର୍ମଳ ସାମଲ ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗୁରୁଚରଣ ଟିକାଏତ। ଏହି ସଭାରେ ଧର୍ମଶାଳାର ପୁରୁଣା ଐତିହ୍ୟ କିପରି ବଞ୍ଚାଇ ରଖାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ସଭାରେ ଧର୍ମଶାଳାର ପୁରାଣ ବର୍ଣ୍ଣିତ କଥା ଓ ଇତିହାସ ବର୍ଣ୍ଣିତ କିମ୍ବଦନ୍ତୀ ବିଷୟରେ ଆଲୋଚନା କରାଯାଇଥିଲା। ମୋଗଲ ରାଜତ୍ୱ, ବ୍ରିଟିଶ ରାଜତ୍ୱ, ରାଜା କପିଳେନ୍ଦ୍ର ଦେବ ସମୟର କଥା ଓ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଧର୍ମଶାଳାର ସବୁ କିମ୍ବଦନ୍ତୀ ସଂଗ୍ରହ କରାଯାଇଛି ବୋଲି ମୁଖ୍ୟ ବକ୍ତାମାନେ କହିଥିଲେ। 1946 ମସିହା ପରେ ଧର୍ମଶାଳାର ଉନ୍ନତି କାର୍ଯ୍ୟ ସବୁ ସଂଗ୍ରହ କରିବା ପାଇଁ ଧର୍ମଶାଳାବାସୀଙ୍କର ଏକାନ୍ତ ସହଯୋଗ ମାଗିଥିଲେ। ଦଳ, ବର୍ଣ୍ଣ, ଜାତି, ଧର୍ମକୁ ସବୁ ଭୁଲି ଧର୍ମଶାଳାର ଐତିହ୍ୟ କିପରି ଜୀବନ୍ତ ରହିବ ସେ ବିଷୟରେ ଏଠାରେ ଆଲୋଚନା କରାଯାଇଥିଲା। ଆମର ଏଇ ଯେଉଁ ଧର୍ମଶାଳା ଖୋଜ ସାମାଜିକ ଅନୁଷ୍ଠାନଟା ଦୀର୍ଘ 2 ମାସ ପୂର୍ବରୁ ତିଆରି ହୋଇଛି ବା ଗଠନ କରାଯାଇଛି। ଆମ ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସର୍ବୋପରି ଧର୍ମଶାଳା ଆଉ ରସୁଲପୁର ବ୍ଲକର 2 ବ୍ଲକର ଯିଏ 2 ଥର ଅଧ୍ୟକ୍ଷ ଥିଲେ ତଥା ପୂର୍ବତନ ବିଧାୟକ ରାଜା ସାହେବ ଗୁରୁଚରଣ ଟିକାଏତ, ସେ ହେଉଛନ୍ତି ଏହି ଧର୍ମଶାଳା ଖୋଜର ପ୍ରତିଷ୍ଠାତା ମୁଖ୍ୟ ବ୍ୟକ୍ତି। ତାଙ୍କର ପ୍ରେରଣାରେ ଧର୍ମଶାଳାରେ କିଛି ବିଜ୍ଞ ଜ୍ଞାନୀ ଗୁଣୀ ଲୋକ ଆସି ଉପସ୍ଥିତ ହେଲେ 2 ମାସ ପୂର୍ବରୁ। ତାଙ୍କର ବକ୍ତବ୍ୟ ରହିଥିଲା ଇତିହାସକୁ ଛାଡ଼ିକରି ଭବିଷ୍ୟତର ପରିକଳ୍ପନା କରାଯାଇପାରେ ନାହିଁ, ତେଣୁ ଏ ଧର୍ମଶାଳାର ଇତିହାସ କ'ଣ, ଏ ଧର୍ମଶାଳାର ଲୁଚି ଯାଇଥିବା ଲୁକ୍କାୟିତ ସଂସ୍କୃତି, ପରମ୍ପରା, ଐତିହ୍ୟ, ହିଷ୍ଟ୍ରି ଆଣ୍ଡ ମିଷ୍ଟ୍ରି ଅଫ୍ ଧର୍ମଶାଳା, ଏସବୁକୁ ଖୋଜିବା ପାଇଁ ଧର୍ମଶାଳା ଖୋଜ ନାମରେ ଏକ ଅନୁଷ୍ଠାନ ତିଆରି କରାଯାଇଛି ଏବଂ ଆଗାମୀ 31 ଡିସେମ୍ବର ଭିତରେ ଧର୍ମଶାଳାର ବିଭିନ୍ନ କୋଣ ଅନୁକୋଣରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସର୍ବୋପରି ଧର୍ମଶାଳା ଏବଂ ରସୁଲପୁର 2 ବ୍ଲକକୁ ମିଶାଇକରି 2 ବ୍ଲକର ବିଭିନ୍ନ କୋଣରୁ ସବୁ ଗ୍ରାମ ସବୁ ପଞ୍ଚାୟତର ଧର୍ମଶାଳାରେ ଲୁକାୟିତ ହୋଇଥିବା ଧର୍ମଶାଳାରେ ଯେଉଁ ଜେନାପୁରଠାରେ ହୋଇଥିବା ପ୍ରଜା ଆନ୍ଦୋଳନ କଥା କୁହନ୍ତୁ, ସିଙ୍ଗାପୁରଠାରେ 356 ଦିନ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରଭୁ ମା ବୁଡ଼ି ରହୁଥିବା କଥା ହଉ, ଧର୍ମଶାଳାର ଅଗ୍ରଗତି କଥା ହଉ, ତେଣୁ ଐତିହ୍ୟ ପରମ୍ପରା ଓ ସଂସ୍କୃତିକି ଏସବୁ ସେ ସବୁକୁ ଅନୁଧ୍ୟାନ କରି ମାନେ ଅନ୍ୱେଷଣ କରାଯାଇ ତେଣୁ ତାହାକୁ ସବୁ ଆମେ କଲେକ୍ସନ୍ କରିକି ଆଗାମୀ ଦିନରେ 2 ଡିସେମ୍ବର ଧର୍ମଶାଳାର ଏକ ବହି ଉନ୍ମୋଚନ କରାଯିବ। ସେଥିରେ ଗୁରୁଚରଣ ଟିକାଏତ ମୁଖ୍ୟ ଯେଉଁ ପ୍ରତିଷ୍ଠାତା ସିଏ ତାଙ୍କର ମନରେ ଅଛି ଧର୍ମଶାଳାକୁ ଆଗାମୀ ଦିନରେ ଧର୍ମଶାଳାରେ ଚାଷୀ ହଉ, ଚାଷ ହଉ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ 1946 ପୂର୍ବରୁ ଧର୍ମଶାଳା କିପରି ଥିଲା, 1947 ପରେ ବର୍ତ୍ତମାନ ଧର୍ମଶାଳା କିଭଳି ଅଛି, ଆଗାମୀ ଦିନରେ ଧର୍ମଶାଳାର କ'ଣ ଦରକାର ଅଛି ସେ ମଧ୍ୟ ଆମକୁ କିଛି ନା କିଛି ଏ ସମ୍ବନ୍ଧୀୟ ସାହାଯ୍ୟ କରୁଛନ୍ତି, ମୁଖ୍ୟ ଅଛନ୍ତି। ତେଣୁ ଧର୍ମଶାଳାକୁ ଆଗକୁ ବଢ଼େଇବାକୁ ହେଲେ ଏ ଅନୁଷ୍ଠାନର ଦରକାର ବୋଲି ଏ ସାମାଜିକ ଅନୁଷ୍ଠାନ ଆଜି ପ୍ରତିଷ୍ଠା କରାଯାଇଛି। ଧର୍ମଶାଳା ଖୋଜର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଧର୍ମଶାଳା ଧର୍ମ ମାଟି, ଏ ଧର୍ମ ମାଟିରେ ତାର ଇତିହାସ, ସଂସ୍କୃତି, ପରମ୍ପରା ଯାହା ସବୁ ବିଗତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ କ'ଣ ତାହା ହେବ, ଇଏ ପାଇଁ ଚେଷ୍ଟିତ ହେଉଛି ଯେ ଧର୍ମଶାଳାର ଇତିହାସ, ସଂସ୍କୃତି, ପରମ୍ପରାକୁ କେମିତି ଅକ୍ଷୁର୍ଣ୍ଣ ରଖାଯିବ, ଲୋକଲୋଚନକୁ ଅଣାଯିବ ଏବଂ ତାହା ନଥିଗ୍ରସ୍ତ କରାଯିବ, ଏହି ଲକ୍ଷ୍ୟରେ ଧର୍ମଶାଳା ଖୋଜ ତାର କାମ ଆରମ୍ଭ କରିଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ।